ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସିଲା ଆଜିର ବଡ଼ ଖବର। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ବ୍ୟାକ୍ଗ୍ରାଉଣ୍ଡରୁ ନେବି। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ କ'ଣ ସେଦିନ ଭାରତ ସରକାର ତରଫରୁ ଇଏ କରାହେଇଥିଲା, ତାପରେ ସୁପ୍ରିମକୋର୍ଟ କ'ଣ କହିଥିଲା, ଦିଲ୍ଲୀ ହାଇକୋର୍ଟ ବି କ'ଣ କହିଥିଲା, ଡିଟେଲ୍ସ ମୁଁ ବ୍ୟାକ୍ଗ୍ରାଉଣ୍ଡରୁ ଯିବି, ଆପଣଙ୍କୁ ବୁଝିହେବ କ୍ଲିଅରଲି। ଦେଖନ୍ତୁ, ଗୋଟିଏ କୌଣସି ପ୍ରକାର ଜିନିଷ ଯଦି ଭୁଲ କେହି କରନ୍ତି, ଚାରି ଜଣ ହଉ, ପାଞ୍ଚ ଜଣ ହଉ, ଦଶ ଜଣ ହଉ, ଯଦି ସେମାନଙ୍କୁ ସଜା ଦିଆହେବ ୟା ଫାଶି ଦିଆହେବ ଯାହା ବି ହଉ, ତ ସେଇଟା ଆକ୍ଚୁଆଲି ଗୋଟେ ଦିନରେ ଦେଇହେବ କି ଅଲଗା ଅଲଗା ଡେଟ୍ରେ ଦେଇହେବ। ସେଦିନ ସୁପ୍ରିମକୋର୍ଟ ଆପଣଙ୍କୁ କହିଥିଲା କି ଯଦି କୌଣସି ପ୍ରକାରରେ ନା ଏଇଟା ନେଇକି ଆମର ସେଣ୍ଟର ଯାଇଥିଲା, ଏନ୍ଡିଏ ସରକାର ଯାଇଥିଲା ସୁପ୍ରିମକୋର୍ଟ ପାଖକୁ। ସୁପ୍ରିମକୋର୍ଟ ସେଦିନ ଫାଇନାଲ କଥା ଶୁଣିଦେଇଥିଲା କ'ଣ, ଏଇ କଥାକୁ ମୁଁ ପାଞ୍ଚ ତାରିଖ ଦିନ, ମାର୍ଚ୍ଚ ପାଞ୍ଚ ତାରିଖ ଦିନ ଶୁଣେଇବି, ବଟ୍ ମାର୍ଚ୍ଚ ତିନି ତାରିଖ ଦିନ ଏଇ ଯେଉଁ ଚାରି ଜଣ ଅଛନ୍ତି ୟାଙ୍କର ଫାଶି ଡେଟ୍ ହେଇଯାଉଛି। ଓକେ, କଥା କ'ଣ ଏବେ ରହିଲା ନା, ଯେଉଁ ଚାରି ଜଣ ଅଛନ୍ତି, ଚାରି ଜଣ ଭିତରୁ ତିନି ଜଣଙ୍କର ସମସ୍ତ ପ୍ରକାର ଅଲରେଡ଼ି ପ୍ରୋସିଜର ସରିଯାଇଛି, ଏ ଠିକ୍ ଅଛି, ଯାହା ବି ଦିଲ୍ଲୀ ହାଇକୋର୍ଟ ଦେଇଥିଲା ତାଙ୍କୁ ନିୟମ, ବାକି ଯେଉଁ ଜଣଙ୍କର ଅଛି ପବନର ଅଛି, ଲିଗାଲ ପ୍ରୋସିଜର ଅଛି, ସେ ଆଗକୁ ଯାଇପାରିବ। ଓକେ, ଲିଗାଲ ପ୍ରୋସିଜର ଦୁଇଟା ଏବେ ପବନର ବାକି ଅଛି, ତା ଭିତରୁ ଯେଉଁ ଫାଷ୍ଟ ପ୍ରୋସିଜର ଆମେ କଥା କହିପାରିବା, ସେହି ପ୍ରୋସିଜର ପାଇଁ ପବନ ଯାଇପାରିବ କି ନାହିଁ ସୁପ୍ରିମକୋର୍ଟ, ଡେଫିନାଇଟଲି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯାଇପାରିବ। ସୁପ୍ରିମକୋର୍ଟ ତା ହିୟରିଂରେ ଯାହା ବି କଥା କହିପାରେ ସେଇଟା ମାନିବାକୁ ବାଉଣ୍ଡ। ବଟ୍ ଏବେ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି, ଯଦି ପବନ ସୁପ୍ରିମକୋର୍ଟ ଯାଇପାରେ ଲାଷ୍ଟ ତାକୁ ଆପ୍ଲାଏ କରିବା ପାଇଁ, ତେଣୁ ମାର୍ଚ୍ଚ ତିନି ଆକଡ଼ ଯେଉଁ ଡେଟ୍ ରଖାଯାଇଛି ଫାଶୀ ଡେଟ୍, କି ସେଇ ଡେଟ୍ରେ ହେବ କି, ଡେଫିନେଟ୍ଲି କ୍ୱେଶ୍ଚିନ୍ ଆସିଛି ନୁ। କାହିଁକି ନା ସେଦିନ ଯେଉଁ ସେଣ୍ଟର ପଚାରିଥିଲା ସୁପ୍ରିମକୋର୍ଟ ୟା ଫିର୍ ଗୋଟେ କଥା ପକାଇଥିଲା, ଫାଇଲ୍ ପକାଇଥିଲା କି ଯଦି ଅଲଗା ଯଦି ଗୋଟିଏ ଭୁଲ୍ରେ ଚାରି ପାଞ୍ଚ ଜଣ ଇନଭଲ୍ଭ ଥାନ୍ତି, ଅଲଗା ଅଲଗା ଫାଶୀ ଦିଆ ହେଇପାରିବ କି ନାହିଁ। ଓକେ, ଏବେ ପର୍ଯ୍ୟନ୍ତ ଯାହା ନିୟମ ଅଛି କନଷ୍ଟିଚ୍ୟୁସନ୍ରେ କି ଜଣ ଜଣିଆ କରି ଦିଆ ହେଇପାରିବ ନାହିଁ, ଯଦି ଗୋଟିଏ ଭୁଲ କରିଛନ୍ତି ଗୋଟିଏ ଭୁଲ ପାଇଁ ସମାନ ପ୍ରକାର ଦଣ୍ଡ ଗୋଟିଏ ଦିନରେ ମିଳିବ। ତେଣୁ ସେଦିନ ସୁପ୍ରିମକୋର୍ଟ କହିଲା ଜଣ ଜଣିଆ କରିକି ଯେଉଁ ଦଣ୍ଡ ମିଳିବା କଥା କହୁଛନ୍ତି ସେଇଟା ମୁଁ ପାଞ୍ଚ ତାରିଖ ଦିନ ଫାଇନାଲ କରିବି। ତା ମାନେ ଯଦି ଏବେ ପବନ ଯାଉଛି ସୁପ୍ରିମକୋର୍ଟ, ବାକି ଯେଉଁ ତିନି ଜଣ ଅଛନ୍ତି ସିଏ ବି କେଉଁଠି ନା କେଉଁଠି ତାଙ୍କ ପବନ ପାଇଁ ବଞ୍ଚିଯିବେ, କିମ୍ବା ପବନ ପାଇଁ ଯେଉଁ ତିନି ତାରିଖରୁ ଏକ୍ସଟେଣ୍ଡ ହେବାର ଅଛି ନିଶ୍ଚିତ ଏକ୍ସଟେଣ୍ଡ ହେବ। ବାକି ଡିପେଣ୍ଡ କରୁଛି ସୁପ୍ରିମକୋର୍ଟ ଯଦି ସ୍ପେଶାଲ ସେସନ ଡକେଇକି ଜଲ୍ଦି ରାତାରାତି ଭିତରେ ଡିସିଜନ ଦେଇଦେବ ସେଇଟା ଅଲଗା କଥା, ବଟ୍ ମୋଷ୍ଟ ପ୍ରୋବାବ୍ଲି ପବନ ପାଇଁ ଇଏ ଯେଉଁ ତିନି ଜଣ ଅଛନ୍ତି ଡେଫିନେଟ୍ଲି ଆଙ୍କର ବି କିଛି ହେବାର ନାହିଁ ମାର୍ଚ୍ଚ ତିନି ତାରିଖ ଦିନ। ବଟ୍ ସୁପ୍ରିମକୋର୍ଟ ସେଇଟା କ'ଣ କରୁଛି କ'ଣ ନାହିଁ ଆଗାମୀ ସମୟରେ ଜଣାପଡ଼ିବ। ଲାଟେଷ୍ଟ ଅପଡେଟ୍ ଡେଫିନେଟ୍ଲି ଓଡ଼ିଆ ବିଦ୍ୟାଳୟ ଆପଣଙ୍କୁ ସବୁବେଳେ ଚେଷ୍ଟା କରୁଛି ଲାଟେଷ୍ଟ ଆଉ ସଠିକ୍ ନ୍ୟୁଜ୍ ଦେବା ପାଇଁ, ସେଥିପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରିପ୍ସନ୍ ନିଶ୍ଚିତ କରନ୍ତୁ ଆଉ ଲାଇକ୍ ମାରନ୍ତୁ। ରଖୁଛି, ନମସ୍କାର।